ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଟି ଆପଣଙ୍କୁ ସ୍ୱାଗତ ଜଣାଉଛି ଲିଟି ଲିଟି ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଜି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କ'ଣ କହିବାକୁ ଚାହୁଁଛି, ସେଇଟା ଆପଣ ଜାଣିସାରିବେନି। ବୈତରଣୀ ନଦୀ କେଉଁଠି ଉତ୍ପତ୍ତି ହେଇଛି ଆଉ ତାକୁ କାହିଁକି ଓଡ଼ିଶାର ଗଙ୍ଗା ବୋଲି କୁହାଯାଏ, ତା ବିଷୟରେ ମୁଁ ଆଜି ଆପଣଙ୍କୁ କିଛି କହିବି। କେଉଁଝର ଜିଲ୍ଲା ଗୋନାସିକା ପର୍ବତରୁ ବୈତରଣୀ ନଦୀ ଉତ୍ପତ୍ତି ହେଇଛି। ଓଡ଼ିଶାର ପ୍ରାଚୀନତା ସମ୍ପର୍କରେ ଅନୁସନ୍ଧାନ ସମୟରେ ପୁଣ୍ୟଧାମ ନୀଳାଚଳ ଠାରୁ ପୁରାତନ, ପବିତ୍ର, ଧାର୍ମିକ ମହତ୍ତ୍ୱ, ଐତିହାସିକ ଯଦି କିଛି ପୌରାଣିକ ପ୍ରମାଣ ହୁଏ, ସେ ତାହା ହେଉଛି ବୈତରଣୀ ନଦୀ। ବୈତରଣୀ ନଦୀ ଗୋନାସିକା ପାହାଡ଼ରୁ ବାହାରି ବଙ୍ଗୋପସାଗରରେ ପଡ଼ିଛି। ଏହି ନଦୀକି ଆମ ଓଡ଼ିଶାର ଗଙ୍ଗା ବୋଲି କୁହାଯାଏ, କାହିଁକି ନା ବୈତରଣୀ ନଦୀର ଉପର କୂଳରେ ଦୁଇଟି ପୁଣ୍ୟସ୍ଥଳୀ ଅଛି। ତାହା ହେଉଛି କେଉଁଝର ଜିଲ୍ଲାର ମା ତାରିଣୀ ପୀଠ ଏବଂ ଭଦ୍ରକ ଜିଲ୍ଲାର ଆରୋଡ଼ି ଧାମ। ବୈତରଣୀ ନଦୀର ଉତ୍ପତ୍ତି ଗୋନାସିକା ପର୍ବତରୁ ହୋଇଛି। ଏହାକୁ ଗୁପ୍ତ ଗଙ୍ଗା ବୋଲି କୁହାଯାଏ। ଏହା ଏକ ଗାଈର ନାକ ସଦୃଶ ଦେଖାଯାଏ। ଗୋନାସିକା ଓଡ଼ିଶାର କେଉଁଝର ଜିଲ୍ଲାରେ ଅବସ୍ଥିତ। ଏହା ସମୁଦ୍ରଠାରୁ 900 ମିଟର ଉର୍ଦ୍ଧ୍ୱରେ ରହିଛି। ବୈତରଣୀ ନଦୀ ଓଡ଼ିଶା ଏବଂ ଝାଡ଼ଖଣ୍ଡର ପ୍ରାଚୀର ସଦୃଶ୍ୟ। ଏହି ନଦୀ ଆନନ୍ଦପୁରଠାରେ ପ୍ରବେଶ କରିଛି, ଯାହାକି କେଉଁଝର ଜିଲ୍ଲାରେ ଅବସ୍ଥିତ। ଆକୁଆପଡ଼ାର ଖିଚିରି ନଦୀଠାରେ ମିଶିଛି। ଏହି ନଦୀ 360 କିଲୋମିଟର ପର୍ଯ୍ୟନ୍ତ ମାଡ଼ି ଚାଲିଛି। ଚାନ୍ଦବାଲି ପାଖରେ ଥିବା ଧାମରାଠାରେ ଏହା ଯାଇ ବେ ଅଫ୍ ବେଙ୍ଗଲରେ ମିଶିଛି। ବ୍ରାହ୍ମଣୀ ନଦୀରେ 65ଟି ନଦୀ ମିଶାଯାଇଛି। ସେଥିମଧ୍ୟରୁ 35ଟି ବାମ ପାର୍ଶ୍ୱରେ ଏବଂ 30ଟି ଡାହାଣ ପାର୍ଶ୍ୱରେ ମିଶିଛନ୍ତି। ବ୍ରାହ୍ମଣୀ ନଦୀ ପାଖାପାଖି ଆଠଟି ଜିଲ୍ଲାର 42ଟି ବ୍ଲକ ଦେଇ ଗତି କରୁଛି। ବୁଢ଼ୀ, ଆମ୍ବଝରା, ଆଞ୍ଜୋଳି, ମୂଷଳ, ଉଷେଇ, ଶାଳଦୀ ଏସବୁ ହେଲା ବୈତରଣୀ ନଦୀରେ ମିଶା ଯାଇଥିବା ପ୍ରମୁଖ। ବ୍ରାହ୍ମଣୀ ନଦୀର ଅଧିକ ଭାଗ ଓଡ଼ିଶା ଦେଇ ଗତି କରୁଛି ଏବଂ ଅଳ୍ପ କିଛି ଝାଡ଼ଖଣ୍ଡ ଦେଇ ଗତି କରୁଛି। ବହୁତ ଗୁଡ଼ିଏ ବନ୍ୟାର ମୁଖ୍ୟ କାରଣ ହେଉଛି ବୈତରଣୀ ନଦୀ। ବୈତରଣୀ ନଦୀ କୂଳରେ ରହୁଥିବା ଜନଜୀବନ ସର୍ବଦା ଏକ ଭୟଙ୍କର ଆଶାରେ ଚାଲିଥାଏ, ଯାହାଦ୍ୱାରା 1,40,000 ଲୋକ ଏବଂ 220ଟି ଗ୍ରାମ ପ୍ରଭାବିତ ହୁଏ, ଖାସ୍ କରି ଯାଜପୁର ଏବଂ ଭଦ୍ରକ ଜିଲ୍ଲାରେ। ଯେହେତୁ ଏହି ନଦୀ ବେ ଅଫ୍ ବେଙ୍ଗଲରେ ମିଶିଛି, ତେଣୁ ଏହି ନଦୀ ଶେଷ ଆଡ଼କୁ ଥିବା ଜଳ ଲୁଣିଆ ଲାଗେ। ବୈତରଣୀ ନଦୀ କଟକ ଏବଂ ବାଲେଶ୍ୱର ଜିଲ୍ଲାରେ ପ୍ରାଚୀର କାମ କରିଥାଏ। ଯାଜପୁର ଜିଲ୍ଲା ହେଉଛି ବୈତରଣୀ ନଦୀର ଏକ ଉପହାର। ଏହି ନଦୀ କୂଳରେ ପୁରୁଣା ସଭ୍ୟତା ଗଢ଼ି ଉଠିଥିବାର ନଜରରେ ଅଛି। ବର୍ତ୍ତମାନ ଅବସ୍ଥାରେ ଏହି ଜିଲ୍ଲା ବହୁତ ସମୟରେ ବନ୍ୟାର ପ୍ରକୋପ ଆସିଥାଏ। ଖାସ୍ କରିକି ବର୍ଷା ଋତୁରେ ଲୋକମାନଙ୍କ ମୁହଁରେ ଶୁଣାଯାଏ ଯେ ଯଦି କୌଣସି ବ୍ୟକ୍ତି ବୈତରଣୀ ନଦୀରେ ସ୍ନାନ କରେ, ତେବେ ତାହାର ସମସ୍ତ ପ୍ରକାରର ପାପ ଦୂର ହୋଇଯାଏ ଏବଂ ତାକୁ ଯମ ଯନ୍ତ୍ରଣାରୁ ମୁକ୍ତି ଦିଆଯାଏ। ଏହା ହେଉଛି ବୈତରଣୀ ନଦୀ ସମ୍ପର୍କରେ କିଛି ସୂଚନା ମୁଁ ଆପଣଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ଜଣାଇଲି। ଯଦି କିଛି ଭୁଲ ଅଛି, ଆପଣ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି।